ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଯେମିତି ମଣିଷ ହଜାରେ ଚାହିଁଲେ କି ହଜାରେ ଭାବିଲେ, ହଜାରେ ପ୍ଲାନିଂ କରେ, କିନ୍ତୁ ସେଇଆ ହୁଏ ଯାହା ଭଗବାନ କରନ୍ତି। ଠିକ୍ ଆଜି ସେମିତିକା କଥା ମୋ ସାମ୍ନାରେ ଘଟିଯାଇଛି ମୋ ଲାଇଫ୍ରେ। ଯେମିତିକି ରାତି ସାରା ମୁଁ ନ ଶୋଇକି ଭାବୁଛି କି କାଲି ସକାଳୁ ବହୁତ ସାରା କାମ ଅଛି, ମୋତେ କାମ କରିବାର ଅଛି। ଭାବି ଭାବି ମୋତେ ନିଦ ହେଇନି। କିନ୍ତୁ ସକାଳୁ ଦେଖିକି ଉଠନ୍ତୁ, ଉଠିକି ମୁଁ କ'ଣ କରୁଛି ଦେଖନ୍ତୁ। ଏଇ ତ ଆମେ ମା ଝିଅ ରେଡ଼ି ହେଇଛୁ ତାକୁ ସ୍କୁଲ ଛାଡ଼ି ଯିବା ପାଇଁ। ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। କାଲି ଭାଇ ଶୀତ ହେଇଥିଲା ଏମିତି କି ମୁଁ ସୁଇଟର ପିନ୍ଧିକି ଯାଇନଥିଲି ଆଉ ଗାଡ଼ି ଜମା ବି ଚଲେଇ ପାରିନଥିଲି। ସେଥିପାଇଁ ମୁଁ ଆଜି ପୁରା ଘୋଡ଼ା ଘୋଡ଼ି ହେଇକି ବାହାରି ପଡ଼ିଛି, ସୁଇଟର ମଫଲର ସବୁ ମାରିକି। ଆଉ ଆମେ ଏବେ ବାହାରିଲୁ ସ୍କୁଲ, କିନ୍ତୁ ଘରେ କେହି ବି ନାହାନ୍ତି। ଆଉ ଦେଖନ୍ତୁ, ପୁଅକୁ ମୁଁ ଏକୁଟିଆ ଶୁଆଇ ଦେଇଛି। ବାହାର ପଟୁ ଚାବି ପକାଇକିରି ମୁଁ ଚାଲିଲି ତାକୁ ସ୍କୁଲ ଛାଡ଼ିବାକୁ। ଆଉ ସ୍କୁଲରୁ ଆସିଲା ପରେ, ଯେହେତୁ କାଲି ଏକାଦଶୀ ଥିଲା, ପ୍ରଥମେ ବ୍ରତ ଭାଙ୍ଗିବା ପ୍ରଥମ କାମ। ବ୍ରତ ମୁଁ ପ୍ରଥମେ ଭାଙ୍ଗିଲା ପରେ ଏବେ ପୁଅକୁ କିଛି ଖୁଆପିଆ କରି ସ୍କୁଲ ପୁରା ରେଡ଼ି କରି ନେଇଛି। ତାକୁ ସ୍କୁଲ ଛାଡ଼ିକି ଆସିଲେ, ସତରେ ଯେମିତି ମୁଁ ଦୁଇ ଜଣଙ୍କୁ ସ୍କୁଲ ଛାଡ଼ିକି ଆସିବି, 3 ଘଣ୍ଟା ପୁରା ଶାନ୍ତି। ଶାନ୍ତି ନୁହେଁ ତ, ଶାନ୍ତିରେ ମୋର କାମ ସବୁ କିଛି ଜଲ୍ଦି ହୋଇଯାଏ ସେମାନେ ନଥିଲେ। ଆଉ ଦେଖନ୍ତୁ, ମୁଁ ଆସିକି ମୋର ଖରାବେଳ ପାଇଁ ଖାଇବା ପ୍ରସ୍ତୁତ କରିଦେଇଛି। ଖାଇସାରି ମୁଁ ବାହାରି ପଡ଼ିଲି ଶିବ ଚର୍ଚ୍ଚାକୁ। ଜଣଙ୍କ ଘରେ ପୂଜା ଥିଲା ଆଜି କି ତାଙ୍କର ବର୍ଥଡ଼େ ଥିଲା, କିନ୍ତୁ ସେ ଘରେ ପୂଜା ରଖିଥିଲେ। ଆଉ ପ୍ରଥମ ଥର ପାଇଁ ଜୀବନରେ ମୁଁ ବାହାରିଲି ଶିବ ଚର୍ଚ୍ଚା ଆଟେଣ୍ଡ କରିବା ପାଇଁ। ମୁଁ ତ ସେ ବିଷୟରେ କିଛି ଜାଣିନି। ଗୋଟେ ବିହାରୀ ଫ୍ୟାମିଲି ଘରକୁ ଯାଉଛି। ଆଉ ଅଲମୋଷ୍ଟ ଏଇଥିରେ ବି ମୁଁ ଆଜି ଲେଟ୍ ହେଇଯାଇଛି। ଆଉ ମୋର ପୁରା କାମ ଥିଲା। ମୁଁ ଏଠି ଦେଖୁନ, ଆସିକି ପହଞ୍ଚିଗଲି ପୂଜାରେ। ଆଉ ବହୁତ ଖୁସି ଲାଗୁଛି ଏଇଠି। କିନ୍ତୁ ମୁଁ ଆସିଥିଲି 15 ମିନିଟ୍ ପାଇଁ, କିନ୍ତୁ ରହୁ ରହୁ ହେଇଗଲାଣି 2 ଘଣ୍ଟା ମୋର ଏଇଠି। ଆଉ ସେମାନଙ୍କ କଥା ମୁଁ ବୁଝିପାରୁନି କି ମୋ କଥା ସେମାନେ ବୁଝିପାରୁନାହାନ୍ତି। ହେଲେ ତଥାପି ଏଇଥିରେ ଗୋଟେ କମନ୍ ଜିନିଷ ଅଛି ଯେ ଭଗବାନ ଆମର ସମସ୍ତଙ୍କର। ସେଥିପାଇଁ ଭଗବାନ ନାଁ ନେବା ପାଇଁ ମୁଁ ସେଇଠି ବସିଯାଇଥିଲି। ଆଉ ଦେଖନ୍ତୁ, ପୂଜା ସବୁ ସରିଲା। ଆଉ ଏଇଠି ମୋତେ ଦେଖନ୍ତୁ, ବିହାରୁଣୀ ସମସ୍ତେ ବନେଇ ଦେଇଛନ୍ତି ଆଉ ଜବରଦସ୍ତି। ଆଉ ପ୍ରସାଦ ଖାଇଲା ପରେ ଆମର ଏଇଠି ବର୍ଥଡ଼େ ସେଲିବ୍ରେସନ୍ ହେଇଯାଇଥିଲା। ଏମିତି ତ ମୋର ସେଇଠି ଆଜି ଦିନ ସାରା କଟିଯାଇଥିଲା ତ ସମସ୍ତଙ୍କ ସହିତ। ଆଉ କ'ଣ କାମ ହେବ? ସେଇଠି ବର୍ଥଡ଼େ ସେଲିବ୍ରେସନ୍ କରି ଆଉ କେକ୍ ଖାଇକି ଘରକୁ ଆସି ଖାଇ ପିଇ ଶୋଇପଡ଼ିଥିଲି। ଆଉ କ'ଣ, ରାତି ନିଦ ନ ହଉ, କିନ୍ତୁ କାମ କିଛି ହେଇପାରିବାର ନାହିଁ।